ନମସ୍କାର। ଲେଖକଙ୍କ ହୃଦୟରୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଲେଖକ ଉତ୍ତମ ବାରିଙ୍କ କାହାଣୀ ଆମ ଗାଁ ସ୍କୁଲ ଘର। ବିମ୍ବାଧର ଚିତ୍କାର କଲା, ଆରେ ତୁମେମାନେ ସବୁ ଏଠାରେ ରୁହ, ମୁଁ କିନ୍ତୁ ଯାଉଛି। ଏ ଭୟଙ୍କର ପବନର ସୁଅ ମୁହଁରେ ପତର ହେବାକୁ ମୁଁ ରହିବିନି। ଗାଁଟା ସାରା ସେ ସ୍କୁଲ ଘରକୁ ପଳେଇଲେଣି। ତୁମେମାନେ ମୋତେ ବାରମ୍ବାର ମନା କରୁଛ। ଏଇ ଦେଖ, ଆରପଟ କାନ୍ଥଟା ବି ପଡ଼ିଯାଉଛି। ଢେଉ ମାଡ଼ି ଆସୁଛି। ପରିଦାତା ଘର ସମସ୍ତେ ଛାଡ଼ି ଚାଲିଗଲେଣି। ପବନର ବେଗ ବି ବଢ଼ି ବଢ଼ି ଚାଲିଛି। ସେ ନିରାଲମ୍ବ ଦାରୁବ୍ରହ୍ମ ପରି ବସି ରହିଛି ଅନାମ। ପୁଅ ବିମ୍ବାଧରର ଆକୁଳ କ୍ରନ୍ଦନ, ଚିତ୍କାର, ବ୍ୟସ୍ତତା ତାର ସବୁ ଯେମିତି ପ୍ରବଳ ଝଡ଼ ଓ ତୋଫାନର ବେଗ ସଙ୍ଗରେ ମିଳାଇ ଯାଉଛି। ସେପଟେ ସାବି କହୁଛି, ଏ ଭାଇ, ତୁ ଭାଉଜ ପାଖକୁ ଯା। ଭାଉଜ ଏକାକୀ ଛୁଆଟାକୁ କୋଳରେ ଧରି କାତରି ଗଲାଣି। ବାପା, ତୁମେ ଥାଅ, ହେଲେ ମୁଁ ମୋ ଛୁଆ ଦିଟାଙ୍କୁ ନେଇ ଯାଉଛି। ଅନାମ କହିଲା, ଶୁଣ ବାପା, ଭଗବାନ ବହୁତ ବଡ଼ ଲୋକ। ଏ ସୃଷ୍ଟି ତାର, ଆମେ ଏ ସୃଷ୍ଟିରେ ତାରି ନିର୍ଦ୍ଦେଶରେ ଚାଲୁଛେ। ତୁ ଜମା ବ୍ୟସ୍ତ ହନା, ଭଗବାନ ନିଶ୍ଚିନ୍ତ ଆମକୁ ସହାୟ ହେବେ। ଆରପଟୁ ଏକ ଜୋର ଶବ୍ଦ ହେଲା। ଅନାମ ଜୋରରେ ଉଠି ଠିଆ ହେଲା ଓ କାନ୍ଥ ଭରା ଦେଇ ଦୁଇ ପାଦ ଆଗେଇ ଯାହା ଦେଖିଲା ତାର ଚେତା ବୁଡ଼ିବା ପ୍ରାୟ। ଗାଁର ସବୁ ଘର କାନ୍ଥ ପଡ଼ିଗଲାଣି, ହେଲେ ଅନାମର ବାଡ଼ି ଢିଅ ଉପରକୁ ଟିକେ ପାଣି ବି ଚଢ଼ିନି। ହେଲେ ପଛୁଆ ଢେଉ ଅଳ୍ପ ସମୟ ତାର ଆୟୁ। ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତୋଫାନର ଗତି ବଢ଼ି ଚାଲିଛି। ଅନାମର ଆଖି ପହଁରିଗଲା। ଜଣେ କିଏ ଚିତ୍କାର କରି ଆର ଖଞ୍ଚାରୁ ଡାକୁଛି, ଅନାମରେ, ତୋ ପିଲାଙ୍କୁ ଧରି ଯେତେ ଶୀଘ୍ର ତୁ ସ୍କୁଲ ଘରକୁ ଚାଲିଯା। ଅନାମ ଶବ୍ଦର ଜବାବ ଦେଲା, ନାହିଁ, ଆମ ଘରର ଚାରିପଟେ ପାଣି ମାଡ଼ିଗଲାଣି। ପବନର ବେଗ ବହୁତ। ଘରେ ଯେଉଁ ଡିବି ଦିଟା ଦିକି ଦିକି ଜଳୁଥିଲା ସେ ବି ଲିଭିବା ଆରମ୍ଭ କଲାଣି। ମୁହଁକୁ ମୁହଁ ଦେଖାଯାଉନି। ଅଧା ଜଳା ଟର୍ଚ୍ଚ ବତୀଟାରେ ବି ବ୍ୟାଟେରୀ କମି କମି ଗଲାଣି। ତୁମେମାନେ ସବୁ ଯାଅ, କିନ୍ତୁ ମୁଁ ମୋର ସାତ ପୁରୁଷ ଭିଟାମାଟି ତଥା ମୋ ଜଗନ୍ନାଥଙ୍କୁ ଛାଡ଼ି ଯିବିନି। ମାରିଲେ ମାରିବେ, ତାରିଲେ ତାରିବେ। ବାପା, ତୁମେ ଅବୁଝା ହୁଅନା। ଗାଁର ସବୁ ଲୋକ ସ୍କୁଲ ଘରକୁ ପଳେଇଲେଣି। ଗାଁର ପ୍ରାୟ ସମସ୍ତଙ୍କ ଛପର ଉଡ଼ିଗଲାଣି। ଆମ ଘରର ଅଧା ଚାଳ ବି ଉଡ଼ିଗଲାଣି। ବାଡ଼ିପଟ କାନ୍ଥଟା ପଡ଼ିଗଲାଣି। ତୋଫାନ ଛାଡ଼ିବାର କିଛି ଆକାର ଦେଖାଯାଉନି। ସେପଟେ କନକ କୁନାକୁ ଧରି ବ୍ୟସ୍ତ ହେଲାଣି ଘର ଛାଡ଼ି ସ୍କୁଲ ଘରକୁ ଯିବ ବୋଲି। ଭାଉଜ, ଆମେ କ'ଣ ବାପାଙ୍କୁ ଛାଡ଼ି ଚାଲିଯିବା? ଦେଖ ସାବି, ଗାଁର ସବୁ ଘର ପ୍ରାୟ ଖାଲି ହୋଇଗଲାଣି। ରାତି ବଢ଼ି ବଢ଼ି ଚାଲୁଛି। ହରିବୋଲ ହୁଳହୁଳି ଶବ୍ଦଟା ଝଡ଼ ତୋଫାନର ବେଗ ସହିତ ମିଶି ଯାଉଛି। ବାପା ତାଙ୍କ ଜିଦ୍ରେ ଅଟଳ, ହେଲେ ଆମେ କ'ଣ କରିବୁ? ଚିତ୍କାର କଲା କନକ। ବିମ୍ବାଧରଙ୍କୁ ଡାକି କହିଲା, ଏ ଶୁଣ, ବାପାଙ୍କୁ ଟିକେ ଶେଷ ଥର ପାଇଁ କୁହ, କାହିଁକି ପାଞ୍ଚ ପାଞ୍ଚଟା ଜୀବନ ସହିତ ଖେଳୁଛନ୍ତି? ସହଜରେ ତ ଆମ କପାଳ ବହୁତ ଖରାପ। ଯାହା ଥିଲା ଆର ବଢ଼ିରେ ସବୁ ଚାଲିଗଲା। ଆମ ଜୀବନ ଦୀପ ପାଞ୍ଚଟା କଷ୍ଟେ ମଷ୍ଟେ ପବନ ବର୍ଷାକୁ ସହି ସଂଘର୍ଷ କରି ବଞ୍ଚିଛେ। ତୁମେ କ'ଣ ଭୁଲିଗଲ ମାଆର କଥା? ମା କହୁଥିଲେ ଯେ ଆମ ବାହାଘର ବର୍ଷ ଯେଉଁ ବଡ଼ ବଢ଼ି ହୋଇଥିଲା, ବାପାଙ୍କର ଜିଦି ଲାଗି ସବୁ ସରିଯାଇଥାନ୍ତା, କିନ୍ତୁ ଅଳ୍ପକେ ପରିବାର ସାରା ରକ୍ଷା ହୋଇଗଲେ। ହେଲେ ମାଆଙ୍କର ସେ କରୁଣ ଚିତ୍କାର, ମୋ ମନିକୁ ବଞ୍ଚାଅ, ମୋ ମନି ଭାସିଗଲା, କେହି ବଞ୍ଚାଇ ପାରିଲେନି। ଘରର କାନ୍ଥ ପଡ଼ି ପ୍ରବଳ ଢେଉର ସାମ୍ନା କରୁ କରୁ ତୁମ ଭାଇ ମନି ସବୁଦିନ ପାଇଁ ସଲିଳ ସମାଧି ନେଇଗଲା। ସେଦିନ ସେ କରାଳ ମୂର୍ତ୍ତି ଧାରଣ କରି ସତେ ଯେମିତି ମନିକୁ ତା ଗର୍ଭରେ ସ୍ଥାନ ଦେବ ବୋଲି କହି ମାଙ୍କ କୋଳରୁ ଛଡ଼ାଇ ନେଲା। ହେଲେ ବାପା ନିର୍ବିକାର ଏକୁଟିଆ ଠାକୁର ଆଗରେ ଯୋଡ଼ ହସ୍ତରେ ବସି ପ୍ରାର୍ଥନା କରି ଚାଲୁଥିଲେ ଆଣ୍ଠୁଏ ପାଣିରେ ବସି। ଏ ବୋଉ, ବହୁତ ଭୋକ ହେଲାଣି। ରହିଯା ବାବା, ସ୍କୁଲ ଘରକୁ ଗଲେ ସେଠାରେ ସବୁ ଖାଇବା ପିଇବା ବ୍ୟବସ୍ଥା ହେବ। ଏକାଠି ମରିବାର ଅଫସୋସ ନାହିଁ। ତୁମେ ଚାଲ ବା ନ ଚାଲ ବାପା, ଆମେ ଚାଲିଲୁ। ତୁମ ଭିଟାମାଟି ଠାକୁରଙ୍କୁ ଧରିଥାଅ। ଏ ସାବି, ବିମ୍ବା ଡାକିଲା, ତୁ ଯଦି ଆମ ସାଙ୍ଗରେ ଯିବୁ ତ ଆ, ଆମେ ଚାଲିଲୁ। ଉପାୟ ଶୂନ୍ୟ ହୋଇ ସାବି ଚିତ୍କାର କଲା, ତୁ କ'ଣ ପାଗଳ ହେଲୁ ଭାଇ? ବାପାଙ୍କୁ ଛାଡ଼ି ଆମେ ଚାଲିଯିବା? ବାପା, ଦେଖ ଭାଇ ବାହାରିଲେଣି, ତମେ ଯିବନି? ତାହେଲେ କ'ଣ ସମସ୍ତେ ଏକାଠି ଝଡ଼ ତୋଫାନରେ ଶକ୍ତ ପଞ୍ଝାରେ ବାନ୍ଧି ହୋଇ ରହିଯିବା? ଧ୍ୟାନମଗ୍ନ ଅନାମର କାନରେ ଅନୁରଣିତ ହେଲା ଝିଅ ସାବିର ଡାକ। ହେଲେ ସେତେବେଳକୁ ବିମ୍ବା ତାର ସ୍ତ୍ରୀ ଓ ପୁଅକୁ ଧରି ସ୍କୁଲ ଘରେ ପହଞ୍ଚି ସାରିଥିଲା। ବାପା, ବାପା, ସେମାନେ ଚାଲିଗଲେ ସ୍କୁଲ ଘରକୁ। ମୋତେ ବହୁତ ଡର ଲାଗୁଛି। ତମେ ଚାଲ, ଜଲ୍ଦି ଯିବା। ହଠାତ୍ ଏକ ବିସ୍ଫୋରଣ ହେଲା ଭଳି ଶବ୍ଦ। ଝଡ଼ ତୋଫାନ ଶବ୍ଦଠାରୁ ବହୁ ଗୁଣରେ ବେଶୀ ଥିଲା। ହରିବୋଲ ହୁଳହୁଳି ଶବ୍ଦ ପବନରେ ମିଳେଇଗଲା। ଝଡ଼ ତୋଫାନ ତା ବାଟରେ ଚାଲିଗଲା। ପାଣି କମିଗଲା। ଅନାମର ଧ୍ୟାନ ଭାଙ୍ଗିଲା। ଦେଖିଲା ବେଳକୁ ସାବିତା କୋଳରେ ମୁଣ୍ଡ ରଖି ଶୋଇଛି। ସବୁ ଘରର କାନ୍ଥ ପଡ଼ି ଘରେ ପାଣିର ଚକା ଭଉଁରୀ ଖେଳୁଛି। କିନ୍ତୁ ତା ଆରାଧ୍ୟ ଦେବତା ଜଗନ୍ନାଥ ଠାକୁର ଘରେ ଅକ୍ଷତ ଅବସ୍ଥାରେ ରହିଛନ୍ତି। ଘରୁ ଗୋଡ଼ କାଢ଼ିଲା ଅନାମ। କେତେ ପଶୁ ପକ୍ଷୀଙ୍କ କୁଢ଼ କୁଢ଼ ଶବ। ସତେ ଯେମିତି ସେ ନିଜର ସମ୍ପର୍କୀୟଙ୍କ ଉପରେ ଚାଲିଯାଉଛି। ହଠାତ୍ ଖବର ପାଇଲା ସ୍କୁଲ ଘର ଛାତଟା ପଡ଼ି ଆଶ୍ରିତ ସମସ୍ତଙ୍କର ମୃତ୍ୟୁ ହୋଇଛି। ଶଙ୍କା ହେଲା ମନରେ। ପାଣି ଓ ଗଛ କୁଢ଼ କୁଢ଼ ଶବକୁ ଖାତିର ନ କରି ଅନାମ ପହଞ୍ଚିଲା ସ୍କୁଲ ପାଖରେ। ଆଉ ଯାହା ଦେଖିଲା ଅନାମ ବିଶ୍ୱାସ କରିପାରିଲା ନାହିଁ।